1949 ମସିହା ନଭେମ୍ବର 1 ତାରିଖ ଦିନ ବଲାଙ୍ଗୀରକୁ ଏକ ଜିଲ୍ଲା ଭାବେ ମାନ୍ୟତା ମିଳିଥିଲା। ତେଣୁ ଏହାର 71 ବର୍ଷ ପୂର୍ତ୍ତି ଉପଲକ୍ଷେ ଗତକାଲି ସନ୍ଧ୍ୟାରେ ଜିଲ୍ଲାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରେ ବଲାଙ୍ଗୀର ଜିଲ୍ଲାର ଜନ୍ମଦିବସ ପାଳନ କରାଯାଇଛି। ମାହେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନର ନେତୃତ୍ୱରେ ସହର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୋଭିଡ୍ କଟକଣାକୁ ମାନି ସାମୂହିକ ଭାବରେ ଦୀପ ଜାଳି ଜିଲ୍ଲାର ଉନ୍ନତି କାମନା କରିଥିଲେ। ଜିଲ୍ଲାର ବିଭିନ୍ନ ସମସ୍ୟା ଦୂର ହେବା ସହିତ ବିକାଶ ପଥରେ ଜିଲ୍ଲା ଆଗେଇ ଯାଉ ବୋଲି ମାଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଥିଲେ। ନଭେମ୍ବର 1କୁ ଜିଲ୍ଲା ଜନ୍ମଦିବସ ଭାବେ ପାଳନ କରାଯାଉଥିବାରୁ ସୋସିଆଲ ମିଡିଆରେ ଜିଲ୍ଲାବାସୀ ବିଭିନ୍ନ ପ୍ରକାରର ଷ୍ଟାଟସ୍ ଦେଉଥିବା ଦେଖିବାକୁ ମିଳିଥିଲା। ମୁଁ ଅଙ୍କୁଶ କୁମାର ପାଣ୍ଡିଆ, ମହେଶ୍ୱରୀ ସଂଗଠନର ମ୍ୟାନେଜିଂ ଡାଇରେକ୍ଟର। ଆଜିକା ଗୋଟେ ଦିନଟେ ଯେନ୍ଟାକି ଆମକୁ ସମସ୍ତଙ୍କୁ ସେଲିବ୍ରେଟ୍ କରିବାର କଥା, କିନ୍ତୁ ତାର ମାନେ କୋଭିଡ଼ର ଗୋଟେ ଏନ୍ତା ସିଚୁଏସନ୍ ଚାଲିଛେ ଯେନ୍ଥିର ଲାଗି ଆମେ କିଏ ସେଲିବ୍ରେଟ୍ ନେଇ କରିପାରିବା। କିନ୍ତୁ ସମଲେ ମାକେ ଆମେ ଏତିକି କହିମୁ ଯେ ତାର ମାନେ କେନ୍ତାକରି କୋଭିଡ଼ର ସିଚୁଏସନ୍ କଣ୍ଟ୍ରୋଲ ହେଇଯିବ ଆର୍ ଆର ବର୍ଷ ଏଇ ଜିନିଷକୁ ଆମେ ବହୁତ ଭଲସେ ସେଲିବ୍ରେଟ୍ କରୁ। 1949 ନଭେମ୍ବର 1 ତାରିଖରେ ଯେନ୍ଟାକି ତାର ମାନେ ଆମର ବଲାଙ୍ଗୀର ସ୍ଥାପନ ହେଇଥିଲା, ସେ ଜିନିଷକେ ନେଇକିରି ଆଜିକା ଗୋଟେ ବଲାଙ୍ଗୀର ଦିବସ ପାଳନ କରୁଛୁ। ଆର୍ ଆଜିନୁ ନେଇକିରି ସବୁ ବର୍ଷ ଆମେ ଏଇଟା ତାର ମାନେ ଚେଷ୍ଟା କରମୁ ଯେ ଏଇଟା ସେଲିବ୍ରେଟ୍ କରମୁ। ଆର୍ ଆର ବର୍ଷ ଆମେ ମା ସମଲେକେ କହମୁ ଯେ ତାର ତାର ମାନେ ପନର୍କାନିରେ ରଖିଦେବା ଯେ କୋଭିଡ଼ର ଲାଗି ଟିଚର ମାନେ ତାର ମାନେ ଫେସ୍ କରୁଛନ୍ ଟିକେ ନେଇ କରିକିନା ଆର ବର୍ଷ ଆମେ ଆହୁରି ଜୋରସେ ଆର୍ ଆହୁରି ସେଲିବ୍ରେଟ୍ କରିକିନା ଆମେ କରିପାରୁ। ଜୟ ମା ସମଲେ। ମହେଶ୍ୱରୀ ମହିଳା ସଂଘର ଆଡ଼ଭାଇଜର, ଆଜି ଆମେ ସମସ୍ତେ ଏଇନ ଏକତ୍ରିତ ହେଇଛୁ ଆମର ବଲାଙ୍ଗୀର ଦିବସ ପାଳନ କରିବା ଲାଗି। ଆଉ ସମସ୍ତେ ବହୁତ ଉତ୍ସାହର ସହିତ ଏଇନ ଆପଣଙ୍କୁ ଦେଖିବାକୁ ମିଳୁଥିବେ। ଆମେ ବହୁତ ମାନେ ଖୁସିରେ ଏଇ ଦିବସଟାକେ ପାଳନ କରୁଛୁ। ଏଇ ଦିବସଟା ପାଳନ କରିବାର କାରଣ ହେଉଛି ଯେନ୍ ହିଷ୍ଟ୍ରି ଅଛି ସେଟାକେ ଆମେ ଭୁଲି ନେଇ ଯାଉ। ଆଜିକା ଡେଟ୍ରେ ଆମର ଯେନ୍ ଯୁବପିଢ଼ି ଆସୁଛନ୍ ସେମାନଙ୍କେ ଆଜି ଆମେ ଶିକ୍ଷାଟା ଦେମା ବୋଲେ ଯାଇକରି ସେମାନେ ଆଗ୍କେ ଏଇ ଜିନିଷଟାକେ ବଢ଼େଇ ପାରିବେ। ତେଣୁ ଆମେ ହେତିର୍ଲାଗି ବଲାଙ୍ଗୀର ଦିବସ ପାଳନ କର୍ମା ଆଉ ଆଗ୍କେ ଆମର ଯୁବପିଢ଼ିକେ ଶିକ୍ଷାଟା ଦେମା। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।